ନମସ୍କାର, ମୁଁ ଆପଣମାନଙ୍କର ଅସ୍ପିନ୍ ବ୍ଲଗର। ମୁଁ ଆଜି ତପି ମିଶ୍ର, ତା ନାଁ କ'ଣ? ତପି ମିଶ୍ର, ତପୁ ମିଶ୍ର, କ'ଣ ସେ ତା ନାଁ? ଝିଅ ପିଲା ଭଳିଆ ନାଁ ରଖିଛି, ପାଟିରେ ଆସୁନି। ତାକୁ ମୁଁ ଠିକ୍ ଠିକ୍ ଜବାବ ଦେବି। ଆପଣମାନଙ୍କର ଭଲ ପାଇବା ଅନୁସାରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଜାଣିବେ। ମୁଁ ତ କହୁଛି, ୟାର ହିନ୍ଦୁ ଲୋକ ତମାନେ ଏଡେ ଏଡେ ବଡ ଟୋକା ହେଇଛ, ଯିଏ କରୁଛି ତାକୁ ଧରିକି ପିଟୁନ, ଚାପଡ଼ ଚାପଡ଼ ମାରିଦେଲେ କି କେସ୍ ହେଇଯିବ? 41 ସିଆରପିସି ରେ ପୁଣି ପଳେଇ ଆସିବା। କଣ ହେଲା ସେଇଠୁ? ଆରେ ଗୋଟେ କଥା, ଗୋଟେ କାହାକୁ ଗୋଟେ ଦି ଚାପଡ଼ ମାରିବ, ଦି ଚାପଡ଼ ମାରିଦେଲେ କଣଟା ହେଇଯିବ? କିଛି ହବନି ତ। କଣ ହବ? ହେଇ ହେଇକି ଏଇଆ ଗୋଟେ ଥାନାକୁ ଯିବା, ଆଜ୍ଞା ସରି କହିଦେବା, ପଳେଇ ଆସିବ, ସେ ଲୋକଟା ତ ସୁଧୁରି ଯିବ। ଏତେ କଣ? ଏଇ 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 ଲୋକଟା ପାଇଁ ଆଜି ଓଡ଼ିଶା ବଦନାମ ହେଉଛି। ୟାର କିଛି ଚର୍ବି କମୁନି ରେ ଭାଇ। ୟାକୁ କେତେ କୁହା ହବ? ହଜାର ହଜାର ଲୋକ ଆକୁ ରୋଷ୍ଟ କରୁଛନ୍ତି, ତଥାପି ମଧ୍ୟ ୟାର କିଛି କମୁନି। ସବୁବେଳେ ଗୋଟେ ମିଡ଼ିଆ ଆଗରେ ଡିଆର କିଛି ଟିଆରପି ପାଇଁ ପୁରା ଲାଗିଥାଉଛି। ବୁମ୍ ବୁମ୍ ସାମ୍ନାରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିଦିଅ ଯୋଉଠି ପାରିଲେ। ସେ ତୋର, ତୁ ମା ଆଜ୍ଞା, ତୁ କିଏ ବେ? ତୋର କ'ଣ, ତୋର ଔକାତ ଅଛି କହିଲୁ? ତୋ କଥାରେ ଓଡ଼ିଶା ବସ୍ ଉଠି ଉଠୁ ହବ? ସମ୍ବିଧାନରେ ଯାହା ଲେଖା ଅଛି, ସେଇ ଅନୁସାରେ ସରକାର ମାନେ କାର୍ଯ୍ୟ କରି ଚାଲିବେ। ଭାରତ ଏକ ସର୍ବଜନ ରାଷ୍ଟ୍ର, ସମସ୍ତଙ୍କର ଅଧିକାର ଅଛି। ସମ୍ବିଧାନରେ ଯାହା ଲେଖା ଅଛି, ସେଇ ସେଇ ଲେଖା ଅନୁସାରେ ସରକାର କାର୍ଯ୍ୟ କରି ଚାଲିବ, ତୋର କଥାରେ ନୁହଁ। ତୁ ସବୁବେଳେ ନାଇଁ କି ବୁମ୍ ସାମ୍ନାରେ ଆସିକି ଭେ ଭେ ଥେ ଥେ ହେଲେ କିଛି କାମକୁ ନୁହଁ। ବୁଝିପାରୁଛୁ? ଏଇଟା ଦେଖୁଛୁ ମା ଆଜ୍ଞା, ଗେଞ୍ଜି ଦେବି। ବୁଝିଲୁ ତ? ମାଦାର ଚୁତ୍, ସବୁବେଳେ ଗୋଟେ ସାମ୍ନାରେ ଆସିଥାଉଛୁ ମା ଆଜ୍ଞା। ଭାଇରେ, ଏମାନଙ୍କୁ ସବୁଆଡୁ ସୋସିଆଲି ବୟକଟ କର। ଏମାନଙ୍କୁ ସାମାଜିକ ବହିଷ୍କାରର ଦରକାର। ଏମାନଙ୍କୁ ସାମାଜିକ ବହିଷ୍କାର କର। ଯିଏ କହୁଛି ଖ୍ରୀଷ୍ଟିଆନ, ମୁଁ ଖ୍ରୀଷ୍ଟିଆନ, ହିନ୍ଦୁ ଘରେ ଜନ୍ମ ହୋଇଥିଲି, ତା ଦୋକାନକୁ ଯାଅନି, ସେମାନଙ୍କ ସହିତ କଥା ହୁଅନି। ଏମାନଙ୍କୁ ସାମାଜିକ ବହିଷ୍କାର କଲେ ହିଁ ଏମାନେ ଠିକ। ଆଚ୍ଛା, ସାମାଜିକ ବହିଷ୍କାର କରାଯାଉ ନିରୀହ ଆଦିବାସୀ ଲୋକମାନଙ୍କୁ, ନିରୀହ ଅ, ଅ, ଛୋଟ ଜାତି ଲୋକମାନଙ୍କୁ ସାମାଜିକ ବହିଷ୍କାର କରାଯାଉ। ଏଇଟା ତମ ଧର୍ମରେ ଶିଖା ହେଇଛି, ନୁହଁ କି ଭାଇ? ଏଇଟା ତମର ଭଗବାନ ମାନେ ଶିଖେଇଛନ୍ତି। ସେଇଥିପାଇଁ ତ ନିଜକୁ ଗୋଟେ ବ୍ରାହ୍ମଣ ବୋଲି ଭାବିକି ନିଜକୁ ଭଗବାନ ସହିତ ସମାନ ବୋଲି ଭାବୁଛ। ସେଇଥିପାଇଁ ତ ବିରକ୍ତ ହେଇକି ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନ ଅଧିକ ହଉଛନ୍ତି। ବୁଝିପାରିଲ? ଟିକେ ଚିନ୍ତା କର। ମଣିଷର ମାନବିକତାକୁ ଚିହ୍ନୁ ନଥିବା ଲୋକ କାହିଁକି ଗ୍ରହଣ କରିବେ ସେମାନଙ୍କୁ? ସେମାନେ ତ ବ୍ରାହ୍ମଣ ସଦୃଶ ଭାବନ୍ତି। ସେମାନେ ତ ଛୁଇଁବେ ନାହିଁ, ଗୋଟେ ଭଲ ବ୍ୟବହାର ଦେଖେଇବେନି। କ'ଣ ପାଇଁ ସେଇ ଧର୍ମରେ ରହିବେ ଲୋକ? ଟିକେ ଚିନ୍ତା କର, ବୁଝିଲ? କେତେ ଦିନ ଯାଉ ତମେ ମାନେ ନିଜେ ବହିଷ୍କାର ହବ, ତମେ ମାନେ ନିଜେ ସାମାଜିକ ବହିଷ୍କାର ହବ। କାହିଁକି ନା ଆଦିବାସୀ, ହରିଜନ, ମୂଳ ଆଦିବାସୀ, ମୂଳ ନିବାସୀ, ସେମାନେ ମୂଳରୁ ସେଠି ଅଛନ୍ତି, ରହିବେ, ଆଗକୁ ବି ରହିବେ। ବୁଝିଲୁ? ଏ ଖ୍ରୀଷ୍ଟିଆନ ଧର୍ମ ଅଲଗା ଦେଶରୁ ଆସି ସେଇ ସେଇ ଦେଶକୁ ବହିଷ୍କାର କରାଯାଏ। ମା ଆଜ୍ଞା, ତୁ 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 ପଳା ଏଠି, ତୋର ରହିବାର ଅଧିକାର ନାହିଁ। ବୁଝିଲୁ? ଆଦିବାସୀ କାହାକୁ କୁହାଯାଏ, ବୁଝିପାରୁଛୁ? ଆଦିବାସୀ ଲୋକମାନେ, କାହିଁକି ନା ଆଦିବାସୀ ମୂଳ ନିବାସୀ। ଆମେ ଏଇ ଜାଗାରେ ରହିବାର ଆମର ହକ୍ ଅଛି, ଅଧିକାର ଅଛି। ଆମେ ମୂଳରୁ ଏଇ ଜାଗାରେ ଅଛୁ। ତୁ ମା ଆଜ୍ଞା ଆଦିବାସୀରୁ ହିଁ ଜନ୍ମ ହେଇକି ତୁ ମା ଆଜ୍ଞା ଏବେ ଗୋଟେ ବଡ଼ ଲୋକ ବୋଲି ନିଜକୁ ଚିନ୍ତା କରୁଛୁ, ଚିନ୍ତା କରି ଭାବୁଛୁ। ମା ଆଜ୍ଞା, ସବୁବେଳେ ଆଦିବାସୀ ହରିଜନ ଉପରେ କଣ୍ଟ୍ରୋଭର୍ସି ଆଣୁଛୁ, ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ, ମା ଆଜ୍ଞା। ବିରୋଧ କୋଉମାନେ କରୁଥିଲେ? ବର୍ଣ୍ଣ ଶଙ୍କର ମାନେ। ବର୍ଣ୍ଣ ଶଙ୍କର ମାନେ ବୁଝିଛ? ଜାରଜ ଯୋଉମାନଙ୍କୁ କହନ୍ତି, ହେଲା, ଯୋଉମାନେ ନିଜ ଧର୍ମର ନୁହେଁ, ନିଜ ରାଜ୍ୟର ନୁହେଁ, ଯୋଉମାନେ ନିଜର ବାପାଙ୍କୁ ବାପା କହିବା ପାଇଁ ଘୃଣା କରନ୍ତି, ସେଇମାନେ ୟାର ବିରୋଧ କରୁଥିଲେ। ହଇରେ ତପି ନା ତପୁ ନା କ'ଣ, ତୋ ନା ପାଟିରେ ବି ଆସୁନି। ବର୍ଣ୍ଣ ସଂକ୍ରମଣ କାହା କୁହାଯାଏ ବୁଝେଇଦେବି କି? ବର୍ଣ୍ଣ ସଂକ୍ରମଣ, ତମର ଭଳିଆ ଲୋକମାନଙ୍କୁ ବର୍ଣ୍ଣ ସଂକ୍ରମଣ କୁହାଯାଏ। ବୁଝିଲୁ? ବର୍ଣ୍ଣ ସଂକ୍ରମଣ କାହା କୁହାଯାଏ? ତମର ଭଳିଆ ଲୋକମାନଙ୍କୁ। କିଛି ଟିଆରପି ପାଇଁ ମିଡିଆ ସାମ୍ନାରେ ଯୋଉ ସନାତନୀ ହିନ୍ଦୁ ହେଇକି ଚୁଦେଇ ହଉଛ, ତମର ଭଳିଆ ଲୋକମାନଙ୍କୁ ବର୍ଣ୍ଣ ସଂକ୍ରମଣ କୁହାଯାଏ। ବୁଝିଲ? ମଣିଷର ମାନବିକତାକୁ ଚିହ୍ନି ପାରୁନ। ଆରେ ଭାଇ, ଛୋଟ ଜାତିକୁ ଦେଖିଲେ କି ନହେଲେ ଗୋଟେ ହରିଜନ ଆଦିବାସୀକୁ ଦେଖିଲେ ତ ତମେ ଗୋଟେ ଭଗବାନଙ୍କ ସହିତ ସମାନ ବୋଲି ତାଙ୍କ ସହିତ ଅଛୁଆଁ ହଉଛ। ସେମାନଙ୍କୁ ଛୁଇଁଲେ କି ପୁରା ହଜାର ଥର ହଜାର ଥର ଗାଧଉଛ। ମଣିଷ ମଣିଷକୁ ପୁରା ଚିହ୍ନୁନ। ସେମାନଙ୍କୁ ବର୍ଣ୍ଣ ସଂକ୍ରମଣ କୁହାଯାଏ। ବୁଝିଲୁ? ବୁଝିଲୁ ନା ଆଉ ଥରେ ବୁଝେଇଦେବି? ସବୁବେଳେ ଗୋଟେ ବର୍ଣ୍ଣ ସଂକ୍ରମଣ, ବର୍ଣ୍ଣ ସଂକ୍ରମଣ କିଏ କରୁଛି? ଆରେ ଭାଇ, ଯାହାକୁ ଯୋଉ ଧର୍ମ ପସନ୍ଦ ହେଲା, ସେଇ ଧର୍ମ ଗ୍ରହଣ କରିବେ। ଆରେ ଗୋଟେ ଉଦାହରଣ ଦଉଛି। ଏବେ ଗୋଟେ ଇଲେକ୍ସନ ହଉଛି। ଇଲେକ୍ସନରେ ଗୋଟେ ସରକାରକୁ ତମେ ସବୁବେଳେ ଭୋଟରେ ଜିତଉଛ କି ନାହିଁ ନା? ଏବେ ଆମର ଥିଲା କିଏ? ଆମର ନବୀନ ପଟ୍ଟନାୟକ ଥିଲା। ତାକୁ କାଟିକି କାହିଁକି ଆଉ ଗୋଟେ ସରକାର ଆସିଲା? ହିନ୍ଦୁ ଯେତେବେଳେ ଯୁଦ୍ଧ କରେ, ସେ ଯୁଦ୍ଧରେ ସେ ହିଁ ଜିତେ। ଆମ ଭଗବାନ ଆମକୁ ଗୋଟେ ଜିନିଷ ଶିଖେଇଛନ୍ତି, ତମେ ମାନେ କେତେବେଳେ ଯୁଦ୍ଧ କରିବ ନାହିଁ, ଆଉ ଯୁଦ୍ଧ କଲେ ଯିଏ କରିବ ବା ଯୁଦ୍ଧର ଆହ୍ୱାନ ଦବ, ତାଙ୍କୁ କେମିତି ସଂହାର କରାଯାଏ, ତାକୁ ବି ଆମ ଭଗବାନ ମାନେ ଶିଖେଇଛନ୍ତି। ଏ ଭାଇ, ତୁ ଖ୍ରୀଷ୍ଟିଆନ ବିଷୟରେ କ'ଣ ଜାଣିଛୁ ନା ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କ'ଣ ଜାଣିଛୁ ନା ଯୀଶୁ ଖ୍ରୀଷ୍ଟଙ୍କ ନାଁ ବିଷୟରେ ତୁ କ'ଣ ଜାଣିଛୁ, ମତେ ଟିକେ କହିଲୁ? ଯୀଶୁ ଖ୍ରୀଷ୍ଟଙ୍କର ନାଁକୁ ଇତିହାସରେ ଦୁଇଟି ଅଧ୍ୟୟନରେ ଅଧ୍ୟୟନ କରାଗଲା। ଦୁଇଟି ଅଧ୍ୟାୟରେ ଅଧ୍ୟୟନ କରାଗଲା। ସେ ହେଲା ଖ୍ରୀଷ୍ଟାବ୍ଦ ଗୋଟେ ହେଲା ଖ୍ରୀଷ୍ଟପୂର୍ବ। ବୁଝିପାରିଲୁ? ଟିକେ ଦିମାଗ କରେ। ସାରା ପୃଥିବୀରେ, ସାରା ୱାର୍ଲଡରେ 60% ଲୋକ ଖ୍ରୀଷ୍ଟିଆନ ଅଛନ୍ତି, 30% ଲୋକ ହିନ୍ଦୁ ଅଛନ୍ତି, 20% ଲୋକ ମୁସଲିମ ଅଛନ୍ତି। ସାରା ୱାର୍ଲଡରେ ଜାଣିଛନ୍ତି ଯୀଶୁ ଖ୍ରୀଷ୍ଟ କିଏ, ସେ କୋଉ ପାୱାରର ଲୋକ। ବୁଝିଲୁ? ତୁ ତ ତୁ କିଛି ନାହିଁ, ଗୋଟେ କାଣି ଆଙ୍ଗୁଠିରେ ହିଁ ବି ନାହିଁ। ତୁ ସବୁବେଳେ ଖ୍ରୀଷ୍ଟିଆନ ଆଗରେ, ସରି, ମିଡ଼ିଆ ଆଗରେ କିଛି ଟିଆରପି ପାଇଁ ଲାଗିଥାଉଛୁ ଯେ ଖ୍ରୀଷ୍ଟିଆନ ଧର୍ମ ଏମିତି, ଖ୍ରୀଷ୍ଟିଆନ ଧର୍ମ ସେମିତି। ତୁ ଗୁଗୁଲରେ ବି ସର୍ଚ୍ଚ କରେ, କେତେ ପରସେଣ୍ଟ ଲୋକ ଖ୍ରୀଷ୍ଟିଆନିଟି ଅଛନ୍ତି। ବୁଝିଲୁ? ସବୁବେଳେ ଗୋଟେ ଲାଗିଥାଉଛୁ। ଭାଇ, ତମର ଧର୍ମ ବିଷୟକୁ ଆମେ ଘୃଣା କରୁନୁ। ସବୁ ଧର୍ମକୁ, ସବୁ ଧର୍ମକୁ ରେସପେକ୍ଟ କରିବା ହେଉଛି ଆମର ଧର୍ମ। ମାନବିକତାକୁ ଚିହ୍ନ। ଯୋଉ ଲେଖା ହେଇଛି ଯେ ଗୀତାରେ, "यदा यदा हि धर्मस्य ग्लानिर्भवति भारत अभ्युत्थानम धर्मस्य तदात्मानं सृजाम्यहम् परित्राणाय साधु विनाशाय चतुष्कृता।" ପରିତ୍ରାଣୟ ସାଧୁ ବିନାଶାୟ ଚତୁଷ୍କୃତା, ଯୋଉ ଏଇଟା ଅଛି ପରିତ୍ରାଣ ସାଧୁ, ଯୋଉ ସାଧୁମାନଙ୍କୁ ହିଁ ପରିତ୍ରାଣ ଦବ, କ୍ଷମା କରିବ, କିନ୍ତୁ ପାପୀମାନଙ୍କୁ ନାହିଁ। ପାପୀମାନଙ୍କୁ ବିନାଶ କରିବ, ପାପୀମାନଙ୍କୁ ବିନାଶ କରିବ ପାପୀମାନଙ୍କୁ। ଆମର ଖ୍ରୀଷ୍ଟିଆନିଟି ବା ଆମ ଯୀଶୁ ଖ୍ରୀଷ୍ଟିଆନ ଶିଖେଇ ନାହାନ୍ତି ଭାଇ, ପାପୀମାନଙ୍କୁ ମାର ବୋଲି ଶିଖେଇ ନାହାନ୍ତି। ପାପୀମାନଙ୍କୁ ପରିତ୍ରାଣ କର ବୋଲି ଶିଖେଇଛନ୍ତି। ପାପୀମାନଙ୍କ ପାଇଁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ। ଏଇ ପୃଥିବୀକୁ ଆସିଥିଲେ କ'ଣ ପାଇଁ? ପାପୀମାନଙ୍କ ପାଇଁ ସେ ମରିବା ପାଇଁ ଆସିଥିଲେ, ଭଲ ଶିକ୍ଷା ଦେବା ପାଇଁ ଆସିଥିଲେ। ଏପଟ ମାଡ଼ ମାର, ଏପଟ ମାଡ଼ ମାରିଲେ ଏପଟ ଆର ଗାଲଟି ଦେଖେଇ ଦିଅ ବୋଲି ଆମର ଯୀଶୁ ଖ୍ରୀଷ୍ଟ ଶିଖେଇଛନ୍ତି। ମନ ମାନବିକତାକୁ ଚିହ୍ନ, ଆତ୍ମାକୁ ଚିହ୍ନ ବୋଲି ଯୀଶୁ ଖ୍ରୀଷ୍ଟ ଶିଖେଇ ଦିଅନ୍ତି। ତମର ଭଳିଆ ପାପୀମାନଙ୍କୁ ମାରିବା ପାଇଁ ନୁହଁ। ମୁଁ କୋଉ ଧର୍ମକୁ ଇଙ୍ଗିତ କରି କହୁନି ଭାଇ। ତୋର କଥାକୁ, ତୋର ବ୍ୟବହାରକୁ ଦେଖିକି କହୁଛି। ସବୁବେଳେ ସୋସିଆଲ ମିଡ଼ିଆରେ ଲାଗିଥାଉଛୁ, ଖ୍ରୀଷ୍ଟିଆନ ଧର୍ମକୁ ତୋଡ଼ି ଦିଅ, ମାରିଦିଅ, ପିଟି ଦିଅ, ଖେଦି ଦିଅ। ଭାଇ, ତୋର କଥାରେ ଅଛି କି?